ଭାଇ ଆପଣ ଯେଉଁଠି ଅଛନ୍ତି ଜଲ୍ଦି ଫେରି ଆସନ୍ତୁ। ଆପଣଙ୍କ ବାପା ମାମା ପୁଅ ଭାଉଜ ସମସ୍ତେ ଅପେକ୍ଷା କରନ୍ତି। ପ୍ଲିଜ୍ ଜଲ୍ଦି ଆସନ୍ତୁ, ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ ବି ପ୍ଲିଜ୍ ଆସନ୍ତୁ ହେରି। ଆଉ ଓଡ଼ିଶା ଲୋକ ବି ଆପଣଙ୍କ ଅପେକ୍ଷା କରିଛନ୍ତି। ଆଉ ପ୍ରକୃତି ମିଶ୍ର, ତୁ ଯେଉଁଭଳିଆ ଭାଇକୁ ଟର୍ଚର୍ କରୁଛୁ, ଜଲ୍ଦି ଛାଡ଼ ମୋ ଭାଇକି ପ୍ଲିଜ୍। ତୁ ଯାହା କରୁନୁ କିଛି ଭଲ କରୁନୁ ହେଲା। ଆମ ଭାଇ ସେମିତି ନଥିଲେ, ତୋ କଥାରେ ପଡ଼ିକି ନଷ୍ଟ ହୋଇଯାଇଛି ମୋ ଭାଇ। ପ୍ଲିଜ୍ ଜଲ୍ଦି ଛାଡ଼ ମୋ ଭାଇକି। ଏତିକି କହୁଛି। ଜୟ ଜଗନ୍ନାଥ।